ଘର ମିଳିଛି କି? ନାଇଁ ବାପା, କେବେ ବି ନାଇଁ। ଏ ବାବଦରେ ସରପଞ୍ଚକୁ କହିଥିଲ? କେତେ କହିଛେ ଘରର ମଣିଷଟା ସରପଞ୍ଚ, ଆଉ ଜମି ମାଣ ବିକି ଦେଇକି ତିନିଟା ପୁଅ କାହିଁ ରଖିବି ବୋଲି ଘରକଟି କରିଦେଇଥିଲି ବା, ଭାଙ୍ଗିଗଲା ସେ ଗାଡ଼ି ପାଇଲି ନାହିଁ। 2015 ଆଗରୁ ତ ଟିକେ ଆସ୍ତେ ଆସ୍ତେ ହେଲା, କିନ୍ତୁ 2015 ଫୁଲ୍ ଘରେ ମୁଁ କହିଥିଲି। ଆଚ୍ଛା, ବିଲକୁଲ ଚାଲି ହେଉ ନାହିଁ? ନାଇଁ, ତଳ ପଡ଼ିଦେନ ଚାଲିପାରିବି ନାହିଁ, ଚାଟେ ବୋଲି ଟିକେ ଟିକେ ସାରା। ଆଚ୍ଛା ଆଚ୍ଛା, କେମିତି କ'ଣ ଖିଆପିଆ କରୁଛନ୍ତି, ରୋଜଗାର କେମିତି କ'ଣ? ଚାଉଳ ଆଗରୁ 25 କିଲୋ ମିଳୁଥିଲା, ଏବେ ଦୁଇ ତିନି ବର୍ଷ ହେଲା 35 କିଲୋ କାଟିରେ ମିଳେ, ଆଉ ମା 500 ଟଙ୍କା ବତା ପାଇଁ ସେଇଥିରେ ଚାଲିଛି। ସେଥିରେ ଆପଣ ମା ପୁଅ ଚଳିଯାନ୍ତି? ଆଉ ଘର ଫର ଆଜ୍ଞା ମିଳିଛି କି ନାହିଁ? ଘର ଆଜି ପର୍ଯ୍ୟନ୍ତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ଏ ଜାଗା ଉପରେ କୃଷକ କୂଳର କିଛି ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିନାହିଁ ସରକାରଙ୍କ, କିନ୍ତୁ ଚାଉଳରୁ ଯାହା ମିଳୁଛି ମିଳୁଛି ସରକାରୀ ସହାୟତା, କିନ୍ତୁ ଭତ୍ତା ମା ପାଇଛନ୍ତି, ଏଇଟା ହେଉଛି ସରକାରୀ ସହାୟତା, କିନ୍ତୁ ଘର ଉପରେ ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ଏ ଜାଗା ହେଉଛି ନାହିଁ।